ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁ କେଉଁ ହିରୋ ହିରୋଇନ୍ ମାନେ ଆଗକୁ ବିବାହ କରିବାକୁ ଯାଉଛନ୍ତି। ତ ପ୍ରଥମେ ଆସୁଛନ୍ତି ଆପଣଙ୍କର ପ୍ରିୟ ଯୋଡ଼ି ସୁମନ ଏବଂ ସଫଲିନ୍। ସେଇମାନେ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାପରେ ଆସୁଛନ୍ତି ଆକାଶ ବା ଶ୍ରେୟାନ, ଯିଏକି ବଡ଼ ବୋହୂ ସିରିଏଲରେ ଲିଡ୍ ଆକ୍ଟର ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସିଏ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ପ୍ରିୟଙ୍କା ମଧ୍ୟ ସିରିଏଲରେ ଅଭିନୟ କରନ୍ତି। ତ ସିଏ ଦୁଇ ଜଣ ଆଗକୁ ବିବାହ କରିବାକୁ ଯାଉଛନ୍ତି। ତାପରେ ଆସୁଛନ୍ତି ନମ୍ବର 3ରେ ରୁହି। ରୁହିଙ୍କର ଜବରଦସ୍ତ ଆକ୍ଟିଂ ଆପଣ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଉଥିବେ। ରୁହି ଏବଂ ତାଙ୍କର ବୟଫ୍ରେଣ୍ଡ ଦୁର୍ଗା ପ୍ରସାଦ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନମ୍ବର 4ରେ ଆସୁଛନ୍ତି ଲେଙ୍କା ରାମେଶ୍ୱରୀ, ବା ଯାହାକୁ ଆପଣମାନେ ରିୟା ଭୂମିକାରେ ରାଜଯୋଗ ସିରିଏଲରେ ବହୁତ ଭଲ ପାଇବା ଦେଇଛନ୍ତି। ତ ରିୟାଙ୍କର ଏବେ ଏବେ ନିର୍ବନ୍ଧ ସରିଛି ତାଙ୍କର ବୟଫ୍ରେଣ୍ଡ ମନୋଜଙ୍କ ସହିତ। ସେ ମଧ୍ୟ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାପରେ ଆସୁଛନ୍ତି ବଡ଼ ବୋହୂ ସିରିଏଲରେ ଅଭିନୟ କରୁଥିବା ଅଭି, ଯିଏକି ତାଙ୍କର ଗାର୍ଲଫ୍ରେଣ୍ଡ ସସ୍ମିତା ପଣ୍ଡାଙ୍କ ସହିତ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାପରେ ଆସୁଛନ୍ତି ସିନ୍ଦୁରର ଅଧିକାରର ଆଦି, ଯାହାକୁ ଆପଣମାନେ ଅମର ଚିଞ୍ଚନି ଭାବରେ ବହୁତ ଭଲ ଭାବରେ ଜାଣିଥିବେ। ତେବେ ସେ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ନିକିତାଙ୍କ ସହିତ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏଇ ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ି ବହୁତ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.